ଓଏସ୍ ପାଇଲେ ପାନ ଦୋକାନୀଙ୍କ ପୁଅ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କନକତୋରାର ପାନ ଦୋକାନୀ ପଞ୍ଚରା ମେହେରଙ୍କ ପୁଅ ଅନିଶ କୁମାର ମେହେର ଏବଂ ସେ ଓଏସ୍ ପରୀକ୍ଷାରେ 91 ନମ୍ବର ରାଙ୍କ ରଖି ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି। ସେ ତାଙ୍କ ସଫଳତାର ସମସ୍ତ ଶ୍ରେୟ ବାପା ମାଙ୍କୁ ଦେଇଛନ୍ତି। ଗରିବ ପରିବାରରୁ ଆସୁଥିବା ଅନିଶ ଭବିଷ୍ୟତରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପାଇଁ କାମ କରିବେ ବୋଲି କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାସ। ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷା ଫଳ। ଏଥିରେ 91 ନମ୍ବର ରାଙ୍କରେ ରହିଛନ୍ତି ଜଣେ ପାନ ଦୋକାନୀଙ୍କ ପୁଅ। ତାଙ୍କ ଘର ହେଲା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କନକତୋରା ଗାଁରେ। ତାଙ୍କ ବାପା ଜଣେ ପାନ ଦୋକାନୀ, ଜଣେ ଗରିବ ମଧ୍ୟବିତ୍ତ ପରିବାରରୁ ଆସି ସେ ବିନା କୌଣସି କୋଚିଂରେ ଏହି ସଫଳତା ହାତେଇଛନ୍ତି। ଆମ ସହିତ ଅଛନ୍ତି ଅନିଶ କୁମାର ମେହେର, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଏ ସଫଳତାର ଶ୍ରେୟ କାହାକୁ ଦେବେ, କେମିତି କୃତକାର୍ଯ୍ୟ ହେଲେ, କୃତକାର୍ଯ୍ୟର ମନ୍ତ୍ର କ'ଣ ଥିଲା ପଚାରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି, ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ। ଆପଣ ଜଣେ ପାନ ଦୋକାନୀଙ୍କ ପୁଅ, ଯଦି ଆପଣଙ୍କର ବାପା ଆପଣଙ୍କୁ ବହୁ କଷ୍ଟରେ ମଣିଷ କରିଛନ୍ତି, କେମିତି ଥିଲା ଏ ଜର୍ନି? ସର୍ବପ୍ରଥମେ ତ ଧନ୍ୟବାଦ ଆପଣଙ୍କୁ। ଏ ଜର୍ନିଟା ଆକ୍ଚୁଆଲି ଆରମ୍ଭ ହୋଇଥିଲା ମୋର ଗ୍ରାଜୁଏସନ୍ ଡେଜ୍ରୁ। ମୁଁ ବେସିକାଲି GM କଲେଜ ଷ୍ଟୁଡେଣ୍ଟ। ମୁଁ ତାପରେ ଏଣ୍ଟ୍ରାନ୍ସ ଦେଇକି ମାଷ୍ଟର୍ ଡିଗ୍ରୀ ପାଇଁ ମୁମ୍ବାଇ ଯାଇଥିଲି, TISSରେ ମାଷ୍ଟର୍ ଡିଗ୍ରୀ ପାଇଁ ଯାଇଥିଲି ସେଠିକି। ତାପରେ ମୁଁ ପ୍ରିପାରେସନ୍ଟା ତା ଭିତରେ ହିଁ ଆରମ୍ଭ କରିଥିଲି। ତ ପ୍ରିପାରେସନ୍ଟା ବେସିକାଲି ମୋର ଆରମ୍ଭ ହୋଇଯାଇଥିଲା ଆରମ୍ଭରୁ, କିନ୍ତୁ ଲାଷ୍ଟ 1.5 ଇୟର୍ସରୁ ମୁଁ ବହୁତ ମୋର ଫୋକସ୍ ଟିକେ ପ୍ରିପାରେସନ୍ କରିଥିଲି। ବିକଜ୍ ଗୋଟିଏ ମାନେ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ପାଇଁ ଗୋଟେ ଜବ୍ ଗୋଟେ ବୟସ ହେଲା ପରେ ସମସ୍ତଙ୍କୁ ଦରକାର ପଡ଼େ। ସେଥିପାଇଁ ମୁଁ ବି ନିଜେ ମାନେ ଜବ୍ ପାଇଁ ଲାଗିଲି। ଭାବିଲି ଓଏସ୍ ଓଡ଼ିଶା ସ୍ତରରେ ଗୋଟେ ଭଲ ଜବ୍ ସିକ୍ୟୁରିଟି ଦେବ, ତାକୁ ଲୋକଙ୍କୁ ସେବା କରିବା ପାଇଁ ଗୋଟେ ଅପରଚ୍ୟୁନିଟି ବି ମିଳିବ। ସେଥିପାଇଁ ମୁଁ ଟିକେ ସିଭିଲ ସର୍ଭିସ ପାଇଁ ଲାଗିଥିଲି ଆଗରୁ। ବାପା ଅନେକ ପରିଶ୍ରମ କରିଛନ୍ତି ଭଲ ମଣିଷଟିଏ କରିବା ପାଇଁ, ତେବେ ଇଏ ସଫଳତା ପାଇଲେ ବାପା କେତେ ଖୁସି ଅଛନ୍ତି ଏବଂ ଏ ସଫଳତାର ଶ୍ରେୟ କାହାକୁ ଦେବେ? ନିହାତି ଭାବରେ ବାପା ତ ବହୁତ ଖୁସି ଅଛନ୍ତି, ଆଉ ଏ ସଫଳତାର ଶ୍ରେୟ ମୁଁ ମୋର ପ୍ୟାରେଣ୍ଟସ୍କୁ ଦେବି ପ୍ରଥମେ, ତାପରେ ମୋର ଦୁଇ ଭଉଣୀକୁ ଦେବି, ତାପରେ ମୋର ଟିଚର୍ସ ଫ୍ରମ୍ ଦ ସ୍କୁଲିଂ ଟୁ କଲେଜ ଡେଜ୍। ବେସିକାଲି ମୁଁ ଗୋଟିଏ ଶିକ୍ଷକ ଯିଏ ମୋର ମାନେ ଟୋଟାଲ ଅଲ୍ ଟାଇମ୍ ଗାଇଡ଼ ଯାହାକୁ କହିବି, ସେ ହେଉଛନ୍ତି ଡକ୍ଟର ଶିକ୍ଷତା ପଣ୍ଡା ମ୍ୟାମ୍। ସେ GM କଲେଜରେ ବର୍ତ୍ତମାନ ପ୍ରାଧ୍ୟାପିକା ହିସାବରେ ଅଛନ୍ତି। ସୋ ବେସିକାଲି ତାଙ୍କୁ ମୁଁ ଅଲମୋଷ୍ଟ ସବୁ ସକ୍ସେସ୍ ମୋର ତାଙ୍କୁ ସଫଳତାର ଶ୍ରେୟ ଦେବି। ନିଶ୍ଚିତ ଭାବରେ ଦେଖାଯାଏ ଯେତେବେଳେ ଭାରତୀୟ ପ୍ରଶାସନିକ ସେବା ହେଉ କି ଓଡ଼ିଶା ପ୍ରଶାସନିକ ସେବା ହେଉ, ଲୋକେ ଯେତେବେଳେ କୃତକାର୍ଯ୍ୟ ହୁଅନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ସ୍ୱପ୍ନ ଥାଏ କି ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ ହେଉ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉ, ଏଥିରେ କାମ କରିବାକୁ ଲୋକେ ପସନ୍ଦ କରନ୍ତି। ତେବେ ଆପଣ ପ୍ରଥମେ ଟ୍ରେନିଂରେ ରହିବେ, ତାପରେ ଯେତେବେଳେ ଯୋଗ ଦେବେ କାର୍ଯ୍ୟରେ, କେଉଁ ଜିନିଷକୁ ପ୍ରାଥମିକତା ଦେବେ, କେଉଁ ଜିନିଷ ପ୍ରତି ମନ ବଳାଇବେ? ଯେମିତିକି ଜାଣିଛନ୍ତି କି ଓଡ଼ିଶା ପ୍ରଶାସନିକ ସେବାଟା ଫୁଲ୍ ଅଫ୍ ଚ୍ୟାଲେଞ୍ଜେସ୍, ତ ମୁଁ ମେଣ୍ଟାଲି ପ୍ରିପେୟାର ଅଛି ଚ୍ୟାଲେଞ୍ଜକୁ ମାନେ ଫେସ୍ କରିବା ପାଇଁ। ତା ସହିତ ମୁଁ ଭାବିଛି କି ଦୁଇଟା ସେକ୍ଟର, ଯେଉଁ ଆମର ଏଜୁକେସନ୍ ସେକ୍ଟରଟା ଆଉ ଆମର ହେଲ୍ଥ ସେକ୍ଟରଟା, ଏ ଦୁଇଟା ପ୍ରାୟୋରିଟାଇଜ୍ ବେସିସ୍ରେ ମୁଁ କାମ କରିବା ପାଇଁ ଚେଷ୍ଟା କରିବି। ଆପଣ ଝାରସୁଗୁଡ଼ା ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି, ନିଜ ଅଞ୍ଚଳ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି? ନିଶ୍ଚିତ ଭାବରେ ଆମ ଏରିଆଟା ବହୁତ ବଡ଼ ଏରିଆଟା, ଆମର ଝାରସୁଗୁଡ଼ା ଭିତରେ ଲଖନପୁର ବ୍ଲକ୍ଟା ୱାନ୍ ଅଫ୍ ଦ ବିଗେଷ୍ଟ ଲାର୍ଜେଷ୍ଟ ବ୍ଲକ୍ଟା ଗୋଟେ। ଡେଭଲପମେଣ୍ଟ ପାଇଁ ନିହାତି ଭାବରେ ବହୁତ ଗୁଡ଼ା ପ୍ରୋଗ୍ରାମ ଚାଲିଛି, ତାକୁ କେମିତି ମାନେ ଇମ୍ପ୍ଲିମେଣ୍ଟେସନ୍ଟା ଗ୍ରାସରୁଟ୍ ଲେଭେଲ୍ରେ ବହୁତ ଷ୍ଟ୍ରେଙ୍ଗଥେନ୍ କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବା କଥା ସାର୍। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆମ ସହିତ ଅନିଶ ମେହେର ଥିଲେ, ଯିଏକି ଅନେକ ସ୍ୱପ୍ନ ରଖିଛନ୍ତି, ହେଲ୍ଥ ଏବଂ ଏଜୁକେସନ୍ ଦୁଇଟି ସେକ୍ଟରରେ ସେ କାମ କରିବା ପାଇଁ ଆଗ୍ରହୀ ଅଛନ୍ତି ଏବଂ ଆଗାମୀ ଦିନରେ ସେ ଭାରତୀୟ ପ୍ରଶାସନିକ ସେବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରିବେ।